ଝାରବନ୍ଧ ବ୍ଲକ ଛତିଶଗଡ଼ ସୀମାନ୍ତ ଛୋଟ ଅନକି ଗ୍ରାମର ଖେଳ ପଡ଼ିଆରେ ପୋଲିସର ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଛତିଶଗଡ଼ ସୀମା ଏହି ଗ୍ରାମ ପଞ୍ଚାୟତର ଜଙ୍ଗଲ ରାସ୍ତା ମାଓବାଦୀ ଯିବା ଆସିବା କରୁଥିବାରୁ ଜନସାଧାରଣ ଭୟରେ ଜୀବନଯାପନ କରିଥାନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ଅପ୍ରୀତିକର ଘଟଣା ଘଟିନାହିଁ। ତଥାପି ପୋଲିସ ପ୍ରତି ଆସ୍ଥା ପ୍ରକଟ ପାଇଁ ଏଠାରେ ଜନସମ୍ପର୍କ ଶିବିର ଆୟୋଜନ କରାଯାଇଛି। ଥାନା ଅଧିକାରୀ ଠାକୁର ଦାସ ମୁର୍ମୁ, ଏଏସ୍ଆଇ ବିନୋଦ କନ୍ଧେର, ଏସ୍ଆଇ ଦୀପକ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ରିକେଟ ଖେଳ, ଭଲିବଲ ଖେଳ, ଗ୍ରାମର ସମ୍ପ୍ରଦାୟ ନୃତ୍ୟ, ବୀରବାଦ୍ୟ, ଛୋଟ ଛୁଆମାନଙ୍କର ନୃତ୍ୟ ପରିବେଷଣ ହୋଇଥିଲା। ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ସୁନୀଲ କୁମାର ନାୟକ ଏବଂ ଅନ୍ୟ ଷ୍ଟାଫ୍ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବଣ୍ଟନ କରିଥିଲେ। ଶିବିରରେ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ, ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ, ଯୁବଗୋଷ୍ଠୀକୁ କ୍ରୀଡ଼ା ଉପକରଣ ଏବଂ ବାଦ୍ୟଯନ୍ତ୍ର ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ରାମକୃଷ୍ଣ ପ୍ରଧାନ, ସତ୍ୟମ ପ୍ରଧାନ, ଜୟକୁମାର ପ୍ରଧାନଙ୍କ ସମେତ ଗ୍ରାମର ସମସ୍ତ ଜନସାଧାରଣ ପୂର୍ଣ୍ଣ ସହଯୋଗ କରି ପୋଲିସ ପ୍ରତି ଆସ୍ଥା ପ୍ରକଟ କରିଥିଲେ।